ମରୁଡ଼ି ପରେ ଚକଡ଼ା ଦାଉ ନୟାଗଡ଼ ଜିଲ୍ଲାର 90,000 ହେକ୍ଟର ଜମିରେ ଫସଲ କ୍ଷତି ଜିଲ୍ଲାପାଳ କହିଲେ ନିରୀକ୍ଷଣ ପରେ ସରକାରଙ୍କୁ ଦେବେ ରିପୋର୍ଟ ରାଗିଙ୍କୁ ବଳିଗଲା ସ୍କୁଲର ଲକ୍ଷ୍ମଣ ରେଖା ସୁସ୍ଥ ହୋଇ ଫେରିବା ପରେ ବି ପୀଡ଼ିତ ଛାତ୍ରଙ୍କୁ ମିଳୁନାହିଁ ଆଡମିସନ ସୁରକ୍ଷା ଆଳ ଦେଖାଇ ମନା କଲେ କନ୍ଧମାଳ ନବୋଦୟ ବିଦ୍ୟାଳୟ ପ୍ରିନ୍ସିପାଲ ପ୍ରଶାସନର ତାଗିଦ ଦେଖିବା ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ ଦିଗହରା ସାଳନ୍ଦୀ ସଂସ୍କାର ଯୋଜନା ପୋତି ହୋଇଗଲାଣି ନଦୀ ଭୁଶୁଡ଼ୁଛି ପଥର ପ୍ୟାକିଂ ଦୁର୍ବଳ ନଦୀବନ୍ଧର ହେଉନି ମରାମତି କାମ ନିମ୍ନମାନର ଅଭିଯୋଗ ଜିଲ୍ଲାପାଳ କହିଲେ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ ବାଲେଶ୍ୱରରେ ତେଜୁଛି ଇମାମୀ କମ୍ପାନୀ ଲୋଜିଂ ଦେବା ପ୍ରସଙ୍ଗ ଜିଲ୍ଲାପାଳ ଅଫିସ ଘେରିଲା ଟ୍ରକ୍ ଟ୍ରାନ୍ସପୋର୍ଟ କର୍ପୋରେସନ ଚକା ବନ୍ଦ ଆନ୍ଦୋଳନ ଧମକ ବାଲେଶ୍ୱର ଚାନ୍ଦମାରୀ ଅରଡ଼ ପ୍ରାଥମିକ ସ୍କୁଲର ଦୂରାବସ୍ଥା ପାଞ୍ଚଟି ଶ୍ରେଣୀ ପାଇଁ ଗୋଟିଏ କୋଠରୀ ଭଙ୍ଗା ଛାତ ତଳେ ବସି ପଢ଼ୁଛନ୍ତି ପିଲା ଅଭିଯୋଗ ଶୁଣୁନାହାନ୍ତି ଶିକ୍ଷା ଅଧିକାରୀ ଏବଂ ଉଦ୍ଯାପିତ ହେଲା ବଲାଙ୍ଗୀର ଲୋକ ଉତ୍ସବ ଶେଷ ସନ୍ଧ୍ୟାରେ ଝାଡ଼ଖଣ୍ଡୀ ଏବଂ ରାଜସ୍ଥାନୀ କଳାକାରଙ୍କ ପ୍ରଦର୍ଶନ ମନ ମହିଳା ପାରମ୍ପରିକ ଲୋକନୃତ୍ୟ ନମସ୍କାର ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା ନୂଆପଡ଼ା ଜିଲ୍ଲାରେ ମରୁଡ଼ି ପରେ ଚକଡ଼ା ପୋକର ଦାଉ ଚକଡ଼ା ପୋକରେ ଜିଲ୍ଲାର ପାଞ୍ଚଟି ବ୍ଲକ ଏବଂ ତିନୋଟି ଏନ୍ଏସି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି ଜିଲ୍ଲାରେ 92,119 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଥିଲା କିନ୍ତୁ ଏବେ ପ୍ରାୟ ସବୁତକ ଚାଷ ଜମିରେ ଚକଡ଼ା ପୋକ ଲାଗିଯାଇଛି କେନାଲ ଅଞ୍ଚଳ ଜମିରେ ଚାଷ ହୋଇଥିବା ଧାନ ଅମଳର ଅଧା ଧାନ ଅଗାଡ଼ି ହୋଇଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି ତେଣୁ କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି ସେପଟେ ଜିଲ୍ଲା ପ୍ରଶାସନ ତରଫରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କର ଧାନ ଫସଲ ନିରୀକ୍ଷଣ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି କହିଛନ୍ତି ନୂଆପଡ଼ା ଜିଲ୍ଲାପାଳ ଦେଲେ ବିରକ୍ତ ଏଇଟା କାଣ କରମୁ ସାର୍ ଦେଖନ୍ ଏଇଟା ମୁଁ ତ ଏବେ ଜୁଏ ଜଲେଇ ଦେବି ସାର୍ କିଛିଟା ନେ ନାଇଁ ଜୁଏ ଜଲେଇ ଦେଲେ ଜଲି ଯିବା ଧାନ ବି ନେ ନା ବୁଝିଲେ କି ନାଇଁ ଯେନ୍ଟା ଗୁରୁଟ ଖେଡ଼ ବାହାରିଥିଲା ସିଲେଇ ଗଲା ସିନା ଚାଉଲ ବି ନେନା ସାର୍ ସେଥିଲାଗି ଆର୍ କାଣା କରମୁ ଏବେ ଯେନ୍ଟା ଆମକେ ସରକାର ଯଦି ସହଯୋଗ ଯଦି ନେଇ କରବେ ବୋଲେ ବିଦେଶ ଆମେ ନୁରିଖି ଯିମୁ ସାର୍ ପରିବାର କିନିକରି ଏବେ ଆମର ତିନିଜଣିଆ ଟିମ୍ ଆମର ଏବେ ଗୋଟେ ଗଠନ ହେଇଛି ଆଉ ସେଟା ଯେମିତି ଆମ ଡ୍ରାଉଟ୍ ଆସେସ୍ କରିଲେ ଆମେ ସେମାନେ ସେମିତି ହିଁ ଆମର ରେଭିନ୍ୟୁ ଅଥରିଟିଜ୍ ଆଉ ଏଗ୍ରିକଲଚର ଆଉ ହର୍ଟିକଲଚର ମିଶିକି ଦେ ୱିଲ୍ ଗୋ ଟୁ ଦି ଫିଲ୍ଡ ଆଉ ସେମାନେ ଆସେସ୍ କରିବେ ଫାର୍ମର୍ସ ୱାଇଜ୍ କି କେତେ ଆମର କ୍ଷତି ହେଇଛି ଆମେ ଅବଭ୍ 33% ଉପରେ ଯେଉଁମାନଙ୍କର ଲସ୍ ହେଇଛି ସେଇ ଫାର୍ମର୍ସଙ୍କର ଏନ୍ଲିଷ୍ଟ ହେବ ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଇନ୍ପୁଟ୍ ସବ୍ସିଡି ବି ତାଙ୍କୁ ଦିଆଯିବ ଜଗାକାଳିଆଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି କୋଳରେ ବସିବା ସହ ନିଜେ ବି ବସିପାରୁଛି ଏହା ସହିତ ଅଣ୍ଡା ଭାତ ଡାଲି ସୁପ୍ ଏବଂ ପଇଡ଼ ପାଣି ପିଉଛି ଉଭୟ ଜଗା ଓ କାଳିଆ ଆଇସିୟୁରୁ ବାହାରି ସାଧାରଣ ୱାର୍ଡରେ ରହିଛନ୍ତି ଡାକ୍ତରୀ ଦଳ ଉଭୟଙ୍କ ଉପରେ କଡ଼ା ନଜର ରଖିଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କାଳିଆ ଏବେ ହାତ ଗୋଡ଼ ହଲାଉଛି ତେର ପ୍ଲାଷ୍ଟିକ୍ ସର୍ଜରୀ ସଫଳତାର ସହ ସମ୍ପୂର୍ଣ୍ଣ ହୋଇଥିବା ମନ୍ତ୍ରୀ କହିଛନ୍ତି ଉଭୟଙ୍କର ଆରୋଗ୍ୟ କାମନା କରି କନ୍ଧମାଳର ସରକାରୀ କର୍ମଚାରୀମାନେ ଦିନକର ଦରମା ଦାନ କରିଛନ୍ତି ଦାନ କରିଥିବା ଅର୍ଥ କନ୍ଧମାଳ ଜିଲ୍ଲାପାଳଙ୍କ ପାଖରେ ଜମା ରହିଛି ଜଗା କାଳିଆ ସୁସ୍ଥ ହୋଇ ଘରକୁ ଫେରିବା ପରେ ଜିଲ୍ଲା ପ୍ରଶାସନ ସେମାନଙ୍କ ପାଇଁ ଅର୍ଥ ଖର୍ଚ୍ଚ କରିବେ ବର୍ତ୍ତମାନ ଜଗାର ସ୍ଥିତି ଧୀରେ ଧୀରେ ଉନ୍ନତି କରୁଛି ଯେଉଁଥିପାଇଁକି ଜଗା ଭାତ ଡାଲି ସୁପ୍ ଅଣ୍ଡା ଫ୍ରୁଟ୍ ଜୁସ୍ ପାଣି ପିଇବା ମହୁ ଖାଇବା ଏସବୁ କଥା ଜଗାଥିରେ ଉନ୍ନତି ଦେଖାଦେଇଛି ଏବଂ ଏବେ ବି କାଳିଆ ଆଇସିୟୁରେ ଅଛି ଏବଂ କାଳିଆ ଗତକାଲି ଧୀରେ ଧୀରେ ତା'ର ବି ଉନ୍ନତି ହେଉଛି ଏବଂ ଗତକାଲି ତା'ର ହାତ ଗୋଡ଼ ହଲେଇବା ଆରମ୍ଭ କରିଥିଲା ଫୁଲବାଣୀ ତୁଡ଼ିପାଜୁ ଜବାହର ନବୋଦୟ ବିଦ୍ୟାଳୟରେ ରାଗିଙ୍ଗ ପୀଡ଼ିତ ଛାତ୍ରଙ୍କୁ ଦିଆଯାଉ ନାହିଁ ଆଡମିସନ ଜୀବନ ପ୍ରତି ବିପଦ ଆଶଙ୍କା କରି ଛାତ୍ରଙ୍କୁ ଆଡମିସନ ପାଇଁ ସିଧାସଳଖ ମନା କରିଦେଇଛନ୍ତି ସ୍କୁଲ ଅଧ୍ୟକ୍ଷ ଉପାୟଶୂନ୍ୟ ବାପମା ପୁଅକୁ ନ୍ୟାୟ ପ୍ରଦାନ ପାଇଁ ଜିଲ୍ଲାପାଳଙ୍କୁ କରିଛନ୍ତି ଗୁହାରି ଦେଖିବା ଇଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ ରାଗିଙ୍କୁ ବଳିଗଲା ସ୍କୁଲ କର୍ତ୍ତୃପକ୍ଷଙ୍କ ଲକ୍ଷ୍ମଣ ରେଖା ସିନିୟର ଛାତ୍ର ମାଡ଼ମାରି ଗୁରୁତର ଆହତ କରିଥିଲେ ହେଲେ ଆଉ ଆଡମିସନ କରିହେବନି କହି
ରାଗିଙ୍ଗ ପୀଡ଼ିତ ଛାତ୍ରଙ୍କୁ ନିରାଶ କରିଛନ୍ତି ପ୍ରିନ୍ସିପାଲ। କନ୍ଧମାଳ ତୁଡ଼ିପାଜୁ ଜବାହର ନବୋଦୟ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ଆଭିମୁଖ୍ୟ ପରେ ପୁଅର ଭବିଷ୍ୟତ ନେଇ ଚିନ୍ତାରେ ପଡ଼ିଛନ୍ତି ବାପା ମା। ମୁଁ ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ୁଛି, ଆଗକୁ ପଢ଼ିବା ପାଇଁ ଚାହୁଁଛି, କିନ୍ତୁ ମାନେ ଟର୍ଚର୍ ନ କରନ୍ତୁ, ମେଣ୍ଟାଲ ଟର୍ଚର୍, ଶିକ୍ଷକ ମାନେ ବି ଇଏ କୋପରେଟ୍ କରନ୍ତୁ ମୋତେ ପଢ଼ିବା ପାଇଁ। ପହର ଦିନ 3 ବେଳକୁ ଆସିକିନା ଦେଇଥିଲି ତାଙ୍କ ସେକ୍ରେଟାରୀଙ୍କୁ, ତାପରେ ଆଜି ଚାମ୍ବର ଅଫିସକୁ ଯାଇଥିଲି, ଅଫିସରେ ମଧ୍ୟ ଭେଟ ହୋଇପାରିଲାନି। ପୁଅ ପଢ଼ୁ ଏବଂ ତାଙ୍କୁ ସେଫ୍ଟି ଦିଆଯାଉ ଏବଂ ଟିଚରଙ୍କ ଇଏ ରହୁ। ଗତ ଅଗଷ୍ଟ 11 ତାରିଖରେ ସ୍କୁଲର ନବମ ଶ୍ରେଣୀର ଏହି ଛାତ୍ରଙ୍କୁ ଏକାଦଶ ଶ୍ରେଣୀର 15 ଜଣ ଛାତ୍ର ରାଗିଙ୍ଗ କରିଥିବା ଅଭିଯୋଗ ଆସିଥିଲା। ଗୁରୁତର ଅବସ୍ଥାରେ ସପ୍ତାହେ କାଳ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଲେ ଛାତ୍ର। ପୂଜା ଛୁଟି ପରେ ସ୍କୁଲ ଖୋଲିବାରୁ ପୁଅକୁ ଆଡମିସନ ପାଇଁ ଆଣି ଆସିଥିଲେ ବାପା ମା। କ୍ୟାମ୍ପସରେ ଅନ୍ୟ ଛାତ୍ରମାନେ ଟାହିଟାପରାତ କଲେ, ଶେଷରେ ନାନା ଆଳ ଦେଖାଇ ନାମଲେଖା ପାଇଁ ମନା କରିଦେଲେ କର୍ତ୍ତୃପକ୍ଷ। ବାଧ୍ୟ ହୋଇ ବାପା ମା ଜିଲ୍ଲାପାଳଙ୍କୁ ନେହୁରା ହୋଇଥିଲେ। ଜିଲ୍ଲାପାଳଙ୍କ ତାଗିଦ ସତ୍ତ୍ୱେ ପିଲାକୁ ନାମ ଲେଖାଉନାହାନ୍ତି କର୍ତ୍ତୃପକ୍ଷ। ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ ସେମାନେ କରିଛନ୍ତି, ଜିଲ୍ଲାପାଳ ଆମକୁ ଦେଇଛନ୍ତି, ଆମେ ବିଓଙ୍କୁ ହ୍ୟାଣ୍ଡଓଭର କରିଛୁ ସେଇଟା କନ୍ସିଡରେସନ କରିବା ପାଇଁ। ବିଓ ମଧ୍ୟ ତାଙ୍କର ଅନୁରୂପ ଭାବରେ ପଦକ୍ଷେପ ନେଇଛନ୍ତି, ଯଦି ଅନୁମତି ପ୍ରାପ୍ତ ହୁଅନ୍ତି ଓପେପା ଡାଇରେକ୍ଟରଙ୍କ ପକ୍ଷରୁ ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ଆଡମିସନ କରାଇଦେବୁ। ତାଙ୍କର ପିତାମାତାଙ୍କ ସହିତ ଆମେ କଥା ହେଇଥିଲୁ, ସେ ପିଲାଟିକି ଆସିଥିଲା ଏଠିକି, ମୁଁ ତାକୁ ଅଲ୍ଟରନେଟିଭ ଆମେ ତାକୁ ଗୋଟେ ସ୍କୁଲରେ ଆଡମିସନ କରିବାକୁ ସେ କହିଥିଲୁ, କିନ୍ତୁ ସେ ଚାହୁଁଛି ସେ ପୁଣି ନବୋଦୟରେ ପଢ଼ିବ। ନବୋଦୟ ପ୍ରିନ୍ସିପାଲଙ୍କ ସାଙ୍ଗରେ ବି ଆମେ କଥାବାର୍ତ୍ତା ହେଇଛୁ, ସେ ଶୀଘ୍ର ଆଡମିସନ କରି ପୁଣି ପାଠପଢ଼ା ଆରମ୍ଭ କରିବ। ରାଗିଙ୍ଗ ଖବର ପ୍ରଥମେ ଇଟିଭିରେ ପ୍ରସାରଣ ହେବା ପରେ ହୋଇଥିଲା ଦମ୍ବିତ ଫାନ୍। ସ୍କୁଲରୁ 15 ଛାତ୍ରଙ୍କୁ ବହିଷ୍କାର ପାଇଁ କର୍ତ୍ତୃପକ୍ଷ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ପିଲାମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ସୁସ୍ଥ ହୋଇ ଫେରିବା ପରେ ବି 3 ମାସ ହେଲା ସ୍କୁଲ ଯାଇପାରୁନାହାନ୍ତି ରାଗିଙ୍ଗର ଶିକାର ଛାତ୍ର। କନ୍ଧମାଳ ଜିଲ୍ଲା ତୁଡ଼ିପାଜୁରୁ ସଦାଶିବ ପାତ୍ର, ଇଟିଭି ନ୍ୟୁଜ୍। ବାଲେଶ୍ୱର ଟ୍ରକ୍ ଟ୍ରାନ୍ସପୋର୍ଟ କର୍ପୋରେସନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ଦୀର୍ଘ ବର୍ଷ ହେବ ଇମାମୀ କମ୍ପାନୀ ବାଲେଶ୍ୱରର ଟ୍ରକ୍ ମାଲିକଙ୍କୁ ଲୋଡିଂ ଦେଉନାହିଁ, ଫଳରେ ବିଟିଟିସି ପକ୍ଷରୁ ଏନେଇ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ଆଲୋଚନା ମଧ୍ୟ ବିଫଳ ହୋଇଛି, ଫଳରେ ଆଜି ପ୍ରାୟ ଶହ ଶହ ଟ୍ରକ୍ ମାଲିକ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ ସଭା କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍କାରକପତ୍ର ଦେଇଛନ୍ତି। ସମସ୍ୟାର ସମାଧାନ ନ ହେଲେ ଚକାବନ୍ଦ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛି ସଂଘ। ଜିଲ୍ଲାପାଳ କହିଛନ୍ତି ଆସନ୍ତା 16 ତାରିଖରେ ଏନେଇ ଏକ ବୈଠକ ବସି ଆଲୋଚନା ହେବ। ଇମାମୀ ପେପର ମିଲ୍ 35 ବର୍ଷ ଧରି ବାଲେଶ୍ୱର ଜିଲ୍ଲାରେ ଗୋଟେ ଫ୍ୟାକ୍ଟରୀରୁ 5 ନମ୍ବର ଫ୍ୟାକ୍ଟରୀ ଲାଭ କରିସାରିବା ପରେ ଦୀର୍ଘ 10 ବର୍ଷ ଧରି ଆମେ ସବୁବେଳେ ଇମାମୀ କର୍ତ୍ତୃପକ୍ଷ ବାଲେଶ୍ୱର ଜିଲ୍ଲାର ପ୍ରଶାସନ ପାଖରେ ଆମେ ଆମର ନିବେଦନ ରଖିଆସୁ ଯେ ଆମକୁ ଇମାମୀ ପେପର ମିଲ୍ରେ ଆମର ବିଟିସିର ଟ୍ରକ୍କୁ ପରିବହନ କରିବାର ସୁଯୋଗ ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆଜ୍ଞା ସେ ସୁଯୋଗ ଦେଉନାହିଁ। ଏ ବିଷୟରେ ଆମେ ବହୁବାର ଆଲୋଚନା କରିଛୁ, ନିକଟରେ ମଧ୍ୟ ଆଲୋଚନା କରିଛୁ, ଏଇଟା ଗୋଟେ ତାଙ୍କର ଦୀର୍ଘଦିନର ଦାବି, ତେଣୁ ଆଲୋଚନା ମାଧ୍ୟମରେ ଆମେ ତାକୁ ସମାଧାନ କରିବୁ ବୋଲି ଆଶା ରଖିଛୁ। ବ୍ରେକ୍ ପରେ ସ୍ୱାଗତ। କଟକ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜରେ ଖୋଲିବ 100 ସିଟ୍ ବିଶିଷ୍ଟ ବିଏସ୍ସି ନର୍ସିଂ କଲେଜ। ସେହିପରି ବୁର୍ଲା ଭୀମସାରରେ ମଧ୍ୟ 100 ସିଟ୍ ବିଶିଷ୍ଟ ବିଏସ୍ସି ନର୍ସିଂ ଏବଂ ଏମ୍ଏସ୍ସି ନର୍ସିଂ କଲେଜ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଭୀମସାରରେ 50 ବେସିକ୍ ବିଏସ୍ସି ନର୍ସିଂ କଲେଜ ଖୋଲିବା ସହ 25 ବିଏସ୍ସି ନର୍ସିଂ ଏବଂ 25 ଏମ୍ଏସ୍ସି ନର୍ସିଂ ସିଟ୍ ରହିବ। ରାଜ୍ୟରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ସରକାର ଅଧିକ ନର୍ସିଂ କଲେଜ ଖୋଲିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏସବୁ କଲେଜରେ 2018-19 ଶିକ୍ଷାବର୍ଷଠାରୁ ପାଠପଢ଼ା ଆରମ୍ଭ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କଲେଜରେ ଯେଉଁ ନର୍ସିଂ କଲେଜ ଆରମ୍ଭ ହେବ ନୂଆ, ତାହା 100 ସିଟ୍ ବିଶିଷ୍ଟ ବିଏସ୍ସି ନର୍ସିଂ କୋର୍ସ ପାଠ ପଢ଼ାଯିବ, ଏବଂ ଭୀମସାରରେ ଯେଉଁ ନର୍ସିଂ କୋର୍ସ ଆମେ ଆରମ୍ଭ କରିବା ପାଇଁ ଯାଉଛୁ, ଗୋଟିଏ ନୂଆ ପ୍ରତିଷ୍ଠା କରିବା ପାଇଁ ଯାଉଛୁ ନର୍ସିଂ କଲେଜ, ଯେଉଁଠିକି ଆମେ 50 ବେସିକ୍ ବିଏସ୍ସି ନର୍ସିଂ ଆଉ 25 ବିଏସ୍ସି ନର୍ସିଂ ଆଉ 25 ଏମ୍ଏସ୍ସି ନର୍ସିଂର କୋର୍ସ ଭୀମସାରରେ ମଧ୍ୟ ଆରମ୍ଭ ହେବ। ଆଶା ପରବର୍ତ୍ତୀ ଖବରକୁ। କାହିଁକି ପ୍ରକାଶ ପାଉନି ବିଜେପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି? ଏନେଇ ପ୍ରଶ୍ନ ଉଠାଇଛି ବିଜେଡି।
ଦଳ କହିଛି ଗୁଜରାଟ ହିମାଚଳ ପ୍ରଦେଶ ନିର୍ବାଚନ ବିଜ୍ଞପ୍ତି ବେଳେ ବିଜେପୁର ପାଇଁ ତାରିଖ ଘୋଷଣା ହେବା ନେଇ ଆଶା କରାଯାଉଥିଲା କିନ୍ତୁ ତାହା ହୋଇନାହିଁ କାହିଁକି ବିଳମ୍ବ ଘଟୁଛି ଏନେଇ ସାଧାରଣରେ ସୃଷ୍ଟି ହୋଇଛି ଆଶଙ୍କା ଏହାର ଜବାବ ରଖିଛି ବିଜେପି ନିର୍ବାଚନ ତାରିଖ ଘୋଷଣା ସମ୍ପୂର୍ଣ୍ଣ ଭାବେ ନିର୍ବାଚନ କମିଶନଙ୍କ ଉପରେ ନିର୍ଭର କରେ ତେବେ ବିଜେପି ଉପନିର୍ବାଚନ ପାଇଁ ପୂରା ପ୍ରସ୍ତୁତ ଥିବା କହିଛନ୍ତି ଦଳ ସଭାପତି ସେପଟେ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ୍ କରି ସମାଲୋଚନା କରିଛି ସମେତ ଆଉ କେତୋଟି ଜାଗାରେ ଯେଉଁ ବାଇ ଇଲେକ୍ସନ୍ ଥିଲା ତାକୁ ଘୁଞ୍ଚେଇବାର ଗୋଟେ ଉଦ୍ୟମ ଚାଲିଛି ବୋଲି ମିଡ଼ିଆରେ ପ୍ରକାଶିତ ହେଉଛି କାରଣ ହିମାଚଳ ଏବଂ ତାପରେ ଗୁଜରାଟ ତାପରେ ବିଭିନ୍ନ ଫେଜ୍ରେ ଯଦି କରିବା ପାଇଁ ଭିତରି ଅଛି ବୋଲି ଯେଉଁ ଅଭିଯୋଗ କେତେ କ୍ଷେତ୍ରରେ ଆସୁଛି ଭାରତୀୟ ଜନତା ପାର୍ଟି ଆଜି ବି ନିର୍ବାଚନ ହେଲେ ଲଢ଼ିକରି ଜିଣିବା ପାଇଁ ପ୍ରସ୍ତୁତ ଅଛି ଏବଂ ତେଣୁ ଭୟଭୀତ ଆତଙ୍କିତ ହୋଇକରି ବିଜୁ ଜନତା ଦଳ ଏ ନାଟକର ମୁଖ୍ୟ ନାୟକ ମୋର ଯାହା ଜାଣିବାର ହିସାବରେ ନିଶ୍ଚିତ ରୂପରେ ଯଦି ସବୁ ରିପୋର୍ଟ ଫିପୋର୍ଟ ପାଇସାରିଥିବେ ରାଜ୍ୟ ସରକାର ଦେଇସାରିଥିବେ ତାହେଲେ ଖୁବ୍ ଶୀଘ୍ର ଘୋଷଣା ହେବା ପାଇଁ ଯାଉଛି ସେ ଭୟଭୀତ ହୋଇଯାଇଛନ୍ତି ଯାହାଦ୍ୱାରା କି କୋଟି କୋଟି ଟଙ୍କାର ସେ ପ୍ରକଳ୍ପ ଡିକ୍ଲେୟର କରୁଛନ୍ତି ଘୋଷଣା କରୁଛନ୍ତି ଆମେ ତ ଚାହୁଁଛୁ କଂଗ୍ରେସ ଦଳ ଅପେକ୍ଷା କରିଛେ ଯେ ତୁରନ୍ତ ମାନ୍ୟବର ଇଲେକ୍ସନ୍ କମିଶନର ମହୋଦୟ ତୁରନ୍ତ ଡେଟ୍ ଫିକ୍ସ କରନ୍ତୁ କଂଗ୍ରେସ ତାର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବ ସେଇଟା ଆମମାନେ ସବୁ ରହିବୁ କେମିତି ଇଲେକ୍ସନ୍ ହେବ ଆପଣ ଦେଖିବେ ଭୁବନେଶ୍ୱର ଆୟୁର୍ବେଦିକ ହସ୍ପିଟାଲରେ ଡାକ୍ତର ଥାଇ ବି ରୋଗୀ ଆସୁନାହାନ୍ତି ହସ୍ପିଟାଲକୁ ଅଚାନକ ଗସ୍ତରେ ଯାଇ ଏପରି ଅବସ୍ଥା ଦେଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ହସ୍ପିଟାଲର ଭିତ୍ତିଭୂମି ନେଇ ମଧ୍ୟ ଆବଶ୍ୟକ ପଦକ୍ଷେପ ନେବାକୁ ମନ୍ତ୍ରୀ ଡାକିଛନ୍ତି ବୈଠକ ହସ୍ପିଟାଲରେ ପରିମଳ ବ୍ୟବସ୍ଥା ମଧ୍ୟ ସନ୍ତୋଷଜନକ ନୁହେଁ ଏବେ ଇଣ୍ଡୋର ରୋଗୀ ମାତ୍ର 20-22 ଜଣ ଅଛନ୍ତି ସେହିପରି ବହିର୍ଭାଗ ରୋଗୀଙ୍କ ସଂଖ୍ୟା ମଧ୍ୟ ଆଶାତୀତ ଭାବେ କମ୍ ରହିଛି ଆଗକୁ ଯେପରି ଅଧିକ ରୋଗୀ ଆଜି ଆସି ସ୍ୱାସ୍ଥ୍ୟ ସେବା ପାଇବେ ସେଥିପାଇଁ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେବ ବୋଲି କହିଛନ୍ତି ମନ୍ତ୍ରୀ ରୋଗୀମାନେ ମଧ୍ୟ ପଞ୍ଚକର୍ମର ସୁବିଧା ପାଇବା ଉଚିତ ଓ ଏ କଥାକୁ ସମାଧାନ କରିବା ପାଇଁ ଆମେ ଯେତେ ଶୀଘ୍ର ହେବ ଆମେ ପଦକ୍ଷେପ ନେବୁ ଆଉ ଏସବୁ ସମସ୍ୟା କେମିତି ସମାଧାନ ହୋଇକି ଆମ ଭୁବନେଶ୍ୱର ଆୟୁର୍ବେଦିକ ହସ୍ପିଟାଲରେ ସବୁ ରୋଗୀମାନଙ୍କୁ କେମିତି ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇପାରିବ ତା ପାଇଁ ଆମେ ତୁରନ୍ତ ପଦକ୍ଷେପ ନେବୁ ବୋଲି ନେବାକୁ ଆମେ ଯାଉ 16 ଦିନରେ ପହଞ୍ଚିଛି ପୁରୀ ବାର୍ ଆସୋସିଏସନ୍ର କାର୍ଯ୍ୟବନ୍ଦ ଆନ୍ଦୋଳନ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ଓକିଲ ସଂଘ ନିଷ୍ପତ୍ତି ନେଇଛି ନଭେମ୍ବର 16ରେ ଓକିଲ ସଂଘର ସାଧାରଣ ପରିଷଦ ବୈଠକ ହେବ ସେଠାରେ ଆନ୍ଦୋଳନ ଜାରି ରହିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯିବ ଆଜି ବି ଓକିଲ ସଂଘ ସଦସ୍ୟ ପୌର ସଂସ୍ଥା କାର୍ଯ୍ୟାଳୟ ଏଡିଏମ୍ଙ୍କ ଅଫିସ୍ ଉପଜିଲ୍ଲାପାଳଙ୍କ ଅଫିସ୍ ସମେତ କଲେକ୍ଟ୍ରେଟ୍ ବନ୍ଦ କରିଦେଇଥିଲେ କୋର୍ଟକୁ ମଧ୍ୟ ବନ୍ଦ କରିବା ପାଇଁ ଜିଲ୍ଲା ଦରାଜସ୍କୁ ଅନୁରୋଧ କରିଥିଲା ଓକିଲ ସଂଘ ଏହାକୁ ନେଇ ସରକାରୀ ଓକିଲ ସଂଘର ସଦସ୍ୟଙ୍କର ପାଟିତୁଣ୍ଡ ହୋଇଥିଲା ଖୁବ୍ ଶୀଘ୍ର ଓକିଲ ସଂଘର ଏକ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ପୁରୀର ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଓକିଲ ସଂଘ ସଦସ୍ୟ ଅନୁରୋଧ କରିବେ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ ଆମର ଆନ୍ଦୋଳନ ଜାରି ରହିଛି ଏବଂ ଯେଉଁ ଆମେ ଆହ୍ୱାନ ଦେଇଥିଲୁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ପବ୍ଲିକ ସମର୍ଥନ ରହିଛି ଏବଂ ଏ ଆନ୍ଦୋଳନ ଜାରି ରହିବ ଆସନ୍ତା ବୁଧବାର ପର୍ଯ୍ୟନ୍ତ ଅଧିକାରୀ ଆମେ ଡିଜିଙ୍କ ପର୍ଯ୍ୟନ୍ତ ଯାଇଥିଲୁ ବର୍ତ୍ତମାନ ଆମର କାଲି ଯେଉଁ ମିଟିଂ ହୋଇଥିଲା ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସେ ଯେଉଁ ପ୍ରତିଶ୍ରୁତି ଆଇଜି ମଧ୍ୟ ଦେଇଥିଲେ ଯାହାକି ଗତକାଲି ଆମର ଜେନେରାଲ ବଡି ବସିଲା ମିଟିଂ ସେ ପ୍ରତିଶ୍ରୁତିକୁ ପ୍ରତ୍ୟାଖ୍ୟାନ କରାଗଲା ଏବଂ ଦାବି ହେଲା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖା ହୋଇ ତାଙ୍କୁ ଏହି ପ୍ରକାର ଅବଗତ କରି ଏହାଙ୍କ ବିରୁଦ୍ଧରେ ଉଭୟ କଲେକ୍ଟର ଏବଂ ଜିଲ୍ଲାପାଳ ଏଥିପାଇଁ ଦାୟୀ ଗରିବଙ୍କୁ ଜମି ପଟ୍ଟା ପ୍ରଦାନ ଦାବିରେ ବାଲେଶ୍ୱର ବସ୍ତା ତହସିଲ ଅଫିସ୍ ଘେରାଉ କରିଛନ୍ତି ଶତାଧିକ ଲୋକ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ରହୁଥିବା ଭୂମିହୀନ ଲୋକଙ୍କୁ ଜମି ପଟ୍ଟା ମିଳୁନାହିଁ ରାଜ୍ୟ ସରକାର ଭୂମିହୀନଙ୍କୁ ଜମି ଯୋଗାଇବା ନେଇ ଘୋଷଣା କରିଥିଲେ ତେବେ ବର୍ଷ ବର୍ଷ ଧରି ଗରିବ ଏବଂ ଆର୍ଥିକ ଅନଗ୍ରସର ଲୋକଙ୍କୁ 4 ଡେସିମିଲର ଜମିଟିଏ ମିଳୁନଥିବା ଅଭିଯୋଗ ହୋଇଛି ପ୍ରତିବାଦରେ ବସ୍ତା ତହସିଲ ଅଫିସ୍ ଘେରାଉ କରାଯାଇଥିଲା ସୁନ୍ଦରଗଡ଼ ଜିଲ୍ଲା ଗର୍ଜନ ଗାଁରେ ହୋଇଥିବା 1.5 କିଲୋମିଟର ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି ଏଥିରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ହେବା ପରେ ଏହାର ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି ଲାଠିକଟା ବିଡିଓଙ୍କ କହିବା କଥା ରାସ୍ତା କାମରେ କୌଣସି ପ୍ରକାରର ଅନିୟମିତତା ହୋଇନାହିଁ ତୁରନ୍ତ କାମ କରିବାକୁ ଥିବାରୁ ବିନା ଟେଣ୍ଡରରେ କାମ କରାଯାଇଛି ନିୟମ ଅନୁସାରେ ଜୟୀଙ୍କ ନାଁରେ କାର୍ଯ୍ୟାଦେଶ ଅଣାଯାଇ କାମ ହୋଇଛି ହେଲେ ଗାଁ ଲୋକଙ୍କର କହିବା କଥା ନିମ୍ନମାନର କାମ ଯୋଗୁଁ ମାସ କେଇଟାରେ ରାସ୍ତା ଖରାପ ହୋଇଗଲାଣି ଭାଗମାପ ଠିକ୍ ହେଉନଥିବା ନେଇ ଗାଁ ଲୋକେ ଆପତ୍ତି କରିବା ପରେ ବି କୌଣସି ପଦକ୍ଷେପ ନିଆଗଲା ନାହିଁ 1.5 କିଲୋମିଟର ରାସ୍ତା ପାଇଁ 22ଟି କାର୍ଯ୍ୟାଦେଶ ଦିଆଯାଇ 1 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି
ଏଥିରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ବିଧାୟକ। ଏନ୍ଏସ୍ପିସିଏଲ୍ ପଇସା ଦେଲା ସେ ଗାଁର ବିକାଶ ଡେଭଲପ୍ କରିବା ପାଇଁ 1,32,00,000 ଟଙ୍କା ଦେଇଥିଲା। ୟାକୁ ଏମାନେ ଟେଣ୍ଡର କରିବା କଥା, କିନ୍ତୁ ଟେଣ୍ଡର ନ କରିକି ସିଧା ସିଧା ସେ ତାକୁ 22 ରିଚ୍ କରିକି 22 ଭାଗରେ ବିଭକ୍ତ କରି ତାକୁ କାମଟା କଲେ, ଯେଇ ନାଁରେ କାମଟା କଲେ। ଏଥିରେ 50%ରୁ ଅଧିକା ପଇସା ବାଟବଣା ହେଇଛି ବୋଲି ପୁରା ଆମ ପାଖରେ ଯାହା ଖବର ଅଛି। ରାସ୍ତା ଯେଉଁଟା ହେଇଛି କାମ ସେଇଟା ସଠିକ୍ ଭାବରେ ହେଇପାରିନି, ଆଉ ଯେତିକି ଯେହେତୁ ଏନ୍ଏସ୍ପିସିଏଲ୍ ବ୍ଲକ୍ ମାଧ୍ୟମରେ ପଇସା ଦେଇଛନ୍ତି, ଆଉ ବ୍ଲକ୍ରୁ ଯେହେତୁ ବିଡ଼ିଓ ଜେଇ ଏଇ ମାନେ ତାଙ୍କ ତରଫରୁ ହେଇଛି, କିନ୍ତୁ ଏଇ ଯେଉଁ ଅଛି ଟେଣ୍ଡର ହେବା କଥା ଟେଣ୍ଡର ହେଇ ଜିନିଷ ହେଇପାରିନି, ତ ଯେହେତୁ ଆମେ ଫିଲ୍ କରୁଛୁ ରାସ୍ତା ଯେହେତୁ ଭଲକି ହେଇପାରିନି। ଗୋଟିଏ ରାସ୍ତା କରିବାକୁ ହେଇଥିଲେ ଟେଣ୍ଡର କରିବାକୁ ପଡ଼ିଥାନ୍ତା, ତାଙ୍କର ୟୁସି ଦରକାର ଥିଲା ଏବଂ ଶୀଘ୍ର କରିବା ପାଇଁ ସେମାନେ ଚାହୁଁଥିଲେ ବାଇ ଏଣ୍ଡ ଅଫ୍ ମାର୍ଚ୍ଚ 2017। ଯଦି ଆମକୁ ଟେଣ୍ଡରରେ କରିବା ପାଇଁ କହିଥାନ୍ତେ, ଗୋଟିଏ ରାସ୍ତା ଭାବରେ କହିଥାନ୍ତେ, ତାହେଲେ ସମୟ ନେଇଥାନ୍ତା ଏବଂ PRI ଇଲେକ୍ସନ୍ ଚାଲୁଥିବାରୁ ସେଇଟା ସମ୍ଭବ ଆମ ପାଖରେ ନଥିଲା। ବ୍ରେକ୍ ପରେ ସ୍ୱାଗତ। କଏନ୍ ନେଲାନି ବ୍ୟାଙ୍କ, ବ୍ୟାଙ୍କରେ କଏନ୍ ଥାଳି ଫିଙ୍ଗିଲେ ବିଦ୍ୟୁତ୍ ବିଭାଗ କର୍ମଚାରୀ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଖଟଗାଁ ବ୍ୟାଙ୍କ ଇଣ୍ଡିଆ ପରିସରର, ଯେଉଁଠିକୁ ଏ ଖୁଚୁରା ଟଙ୍କା ନେଇ ଜମା କରିବାକୁ ଆସୁଥିଲେ ବିଦ୍ୟୁତ୍ ବିଭାଗ କର୍ମଚାରୀ। ଜମା କରିବାକୁ ଆଣିଥିବା 15,00,000 ଟଙ୍କା ମଧ୍ୟରୁ ଖୁଚୁରା ଟଙ୍କା ଥିଲା 10,000। ଅନ୍ୟ ଟଙ୍କା ଜମା ନେଇଥିବା ବେଳେ କଏନ୍ ନେବାକୁ ମନା କରିଦେଲେ ବ୍ୟାଙ୍କ କର୍ମଚାରୀ। ପ୍ରତିବାଦରେ କଏନ୍ ଥଳିକୁ ବ୍ୟାଙ୍କ ପରିସରରେ ଫିଙ୍ଗି ଦେଇଥିଲେ ବିଦ୍ୟୁତ୍ କର୍ମଚାରୀ। ଏହାପରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ଘଟଗାଁ ଥାନାରେ ବ୍ୟାଙ୍କ ବିରୋଧରେ ଏତଲା ଦିଆଯାଇଛି। ବ୍ୟାଙ୍କର ଉପ ଆଞ୍ଚଳିକ ପ୍ରବନ୍ଧକ ଏ ସମ୍ପର୍କରେ ଜାଣିବା ପରେ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। कैश या कॉइन रिफ्यूज नहीं कर सकता है और जो नियम है उसके अंतर्गत हमें कैश रिसीव कर लेना चाहिए था। वी ऑलवेज आर रिसीविंग एंड वी शुड हैव टेकन इट एक्सेप्टेड इट एंड अगर गलती से उन्होंने कोई गलती किया है जिसकी जानकारी मैं जुटा रहा हूं और इसीलिए मैं जा रहा हूं और वो एक्सेप्ट कर लूंगा। ବଲାଙ୍ଗୀରରେ 18ତମ ଜିଲ୍ଲା ଲୋକ ଉତ୍ସବ ଉଦ୍ଯାପିତ ହୋଇଯାଇଛି। ଉତ୍ସବର ଶେଷ ସନ୍ଧ୍ୟାରେ ପାରମ୍ପରିକ ଲୋକ ନୃତ୍ୟ ସହିତ ରାଧାକୃଷ୍ଣ ନୃତ୍ୟ ଦର୍ଶକଙ୍କର ମନ ମୋହିଥିଲା। କୋରାପୁଟର ଦୁରୁଆ, ଝାଡ଼ଖଣ୍ଡ ସଢ଼େଇକଳାର ମହିଷା ମର୍ଦ୍ଦିନୀ, ରାଜସ୍ଥାନର ଲୋକକଳା ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏଁ ବାନ୍ଧି ରଖିଥିଲା। ଚାରିଦିନ ଧରି ଚାଲିଥିବା ଏହି ଲୋକ ଉତ୍ସବରେ ଗୋଟିଏ ମଞ୍ଚରେ ବିଭିନ୍ନ ରାଜ୍ୟର ଲୋକକଳା ପ୍ରଦର୍ଶିତ ହୋଇଥିଲା। ଏଥିସହିତ ପଲ୍ଲିଶ୍ରୀ ମେଳାର ମଧ୍ୟ ମଜା ଉଠାଇଥିଲେ ସ୍ଥାନୀୟ ବାସିନ୍ଦା। ଗତକାଲି ଲୋକ ଉତ୍ସବର ଶେଷ ଦିନ ଥିଲେ ବି ପଲ୍ଲିଶ୍ରୀ ମେଳା ଆଜି ସରିବ। ମହୋତ୍ସବର ଆସିବା ପାଇଁ ବହୁତ ଭଲ ଲାଗିଲା। ଏଠାରେ ଅଡିଏନ୍ସ, ଇଲେକ୍ଟ୍ରୋନିକ ମିଡ଼ିଆ ସବୁ ବହୁତ ଭଲ, ଆଉ ଏଥର ମହୋତ୍ସବ ଦେଖିବାକୁ ମୋତେ ବହୁତ ଭଲ ଲାଗିଲା। କାହିଁକି ବହୁତ ହି ଆମେ ପ୍ରୋଗ୍ରାମ କରୁ, ବହୁତ ଜାଗାକୁ ପ୍ରୋଗ୍ରାମ କରୁ, ଏଠି ବହୁତ ବହୁତ ଭଲ ସମୀ ପବ୍ଲିକ ଅଡିଏନ୍ସ ସବୁ ମାନେ କୋପରେଟ। ବହୁତ ଖୁସି ଲାଗୁଛି କି ଆମର ଲୋକ ଉତ୍ସବ ଠିକ୍ ଭାବରେ ସବୁ ସଫଳତା ପାଇବାକୁ ସରିଯାଉଛି। ମୁଁ ବିଶେଷ କରି ଯେଉଁ ଆମର ବିଭିନ୍ନ ଅର୍ଗାନାଇଜିଂ ସମସ୍ତ ଯେଉଁ ଏଫର୍ଟ ନେଇଛନ୍ତି, ପ୍ଲସ୍ ଆମର ବଲାଙ୍ଗୀରରେ ସମସ୍ତ ନାଗରିକମାନେ ଯେଉଁ ଏତେ ଉତ୍ସାହରେ ଆମର ଲୋକ ଉତ୍ସବରେ ଆସିକରି ସହଭାଗ ନେଇଛନ୍ତି, ପଲ୍ଲିଶ୍ରୀ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ରିପୋର୍ଟ ପେଜ୍ ରଖିବା, ନମସ୍କାର।